ମହାଙ୍ଗାର ମାଟ୍ରିକ ନାବାଳିକା ଝିଅର ଅନର୍ କିଲିଂର ସାଙ୍ଘାତିକ ଅଭିଯୋଗ ଏବଂ ଏଥିରେ ଯାହାଙ୍କ ନାଁ ଚର୍ଚ୍ଚାରେ ସେ ହେଉଛନ୍ତି ଶରତ ନାୟକ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ। ଏବେ ପ୍ରସଙ୍ଗ ଏଇଆ ଯେ ପ୍ରମାଣ ନଷ୍ଟ କରିଥିବା କଥା ସେ ନିଜେ ଅଡ଼ିଓରେ କହିଛନ୍ତି ଅନୁପମଙ୍କ ମାଆଙ୍କୁ। ଏବଂ ଯେଉଁ ପ୍ରସଙ୍ଗ ପ୍ରମାଣ ନଷ୍ଟ ଲାଞ୍ଚ ଶରତ ହାତବନ୍ଧା ପୁଲିସ ଏବଂ ଏ ପ୍ରସଙ୍ଗ ଏଇଥିପାଇଁ ଯେ ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଅଡ଼ିଓ ମୁଁ ଆପଣଙ୍କୁ ଅଡ଼ିଓ ଶୁଣେଇବି। ଯେଉଁ ଅଡ଼ିଓ ଅର୍ଗସ ପ୍ରଥମେ ଖୁଲାସା କରିଥିଲା ସେ ଅଡ଼ିଓରେ କହୁଛନ୍ତି ଆମେ ପୋଡ଼ିଦେଲୁ ପାଉଁଶ ନେଇକି ନଦୀରେ ଫୋପାଡ଼ି ଦେଲୁ, ଏକ ଇଏ ହେଉଛି ପ୍ରମାଣ ନଷ୍ଟ। ଦୁଇରେ ସେ କହୁଛନ୍ତି 70,000 ଟଙ୍କା ଦିଅ, ପୁଲିସ ମାଗୁଛି ସାମ୍ବାଦିକଙ୍କୁ ଦେବି, ପୁରା ରଫା ଦଫା କରାଯିବ, 70,000 ଟଙ୍କା ମାଗୁଛନ୍ତି। ଇଏ ହେଉଛି ଲାଞ୍ଚ, ଇଏ ହେଉଛି ବ୍ଲାକମେଲିଂ, ଏହାର ଜଳ ଜଳ ପ୍ରମାଣ। ଏବଂ ଏହା ସତ୍ତ୍ୱେ ବି ହାତ ବାନ୍ଧିକି ବସିଛି ପୁଲିସ, କେବଳ ଡାକିକି ଛାଡ଼ିଦେଲା ଥାନାରୁ। ଏବଂ ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ପ୍ରମାଣ ସତ୍ତ୍ୱେ କାହିଁକି ଗିରଫ ହେଲେନି ଶରତ ନାୟକ। ଏବଂ ଇଏ ପ୍ରସଙ୍ଗ ଯେ ଶରତ ନାୟକ ଲାଞ୍ଚ ଯାଚୁଥିଲେ ଏବଂ ଅଡ଼ିଓ ତାଙ୍କର ନୁହେଁ ବୋଲି ସେ ତ ଆସିକି ସାମ୍ନାକୁ କହିଲେନି, ଓଲଟା କହିଲେ ହଁ କ'ଣ କହିଥିବି ଭୁଲିଗଲି ଆଉ ମୁଁ ଗୁରୁତ୍ୱ ଦେଉନି, ମୋଟାମୋଟି ଏ ଅଡ଼ିଓ ତାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ କାହିଁକି ଗିରଫ ହେଉନାହାନ୍ତି ଶରତ ନାୟକ? ଇଏ ଦେଉଛି ତାଙ୍କୁ ସୁରକ୍ଷା, ଇଏ ମହାଙ୍ଗାର ବିଧାୟକ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଛତ୍ର ଛାୟାରେ ଶରତ ନାୟକ କି ଇଏ ସାଙ୍ଘାତିକ ଅଭିଯୋଗ ଆସୁଛି। ଏବଂ ତାଙ୍କୁ ପୁଲିସ ଡାକିକି ପଚରାଉଚରା କଲା କିନ୍ତୁ ଛାଡ଼ିଦେଲା, ଅଡ଼ିଓ ଆସିଲା, ଲେଟର ଆସିଲା। ଏବଂ ଯଦି ବାତ ଯୋଗୁଁ ମୃତ୍ୟୁ ହୋଇଥିଲା ତାହେଲେ ବାପା କହୁଛନ୍ତି ବାତ, ଶରତ ନାୟକ କହୁଛନ୍ତି ସୁଇସାଇଡ଼। ତାହେଲେ ଯେଉଁମାନେ ପ୍ରାୟୋଜିତ ଭାବେ ଆସିକି ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବୟାନ ଦେଉଛନ୍ତି ତାଙ୍କୁ ଏ ପ୍ରଶ୍ନ ପ୍ରଥମେ ଡିସାଇଡ଼ କରନ୍ତୁ, ଆପଣଙ୍କ ବସ୍ ଠିକ୍ କହୁଛନ୍ତି, ଆପଣଙ୍କ ଅକ୍କା ଠିକ୍ କହୁଛନ୍ତି ନା ଶରତ ନାୟକଙ୍କ ବାପା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ମହାଙ୍ଗାରେ ଏତେ ବଡ଼ ଘଟଣାକୁ ନେଇ ସାରା ରାଜ୍ୟରେ ହୋଇଛି କିନ୍ତୁ ବାବୁ ପ୍ରତାପ ଜେନାଙ୍କ ମୁହଁରେ ତୁଣ୍ଡି। ବାବୁ ପ୍ରତାପ ଜେନା କୁଆଡ଼େ ଗଲେ, ନା ସାମ୍ନାକୁ ଆସୁଛନ୍ତି ନା କିଛି କହୁଛନ୍ତି। ଦୟାକରି ଟିକେ ଅଡ଼ିଓ ଆଣନ୍ତୁ ସେ 70,000 ଟଙ୍କାର ଡିଲ୍ ଆଉ ପ୍ରମାଣ ନଷ୍ଟର ଅଡ଼ିଓ ଆଣନ୍ତୁ, ତାପରେ ଆମେ ମହାଙ୍ଗା ଯିବା, ସେଠି ଆମ ପ୍ରତିନିଧିଙ୍କ ରିଆକ୍ସନ୍ ନେବା, ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କ ରିଆକ୍ସନ୍ ନେବା, କିନ୍ତୁ ପ୍ରଥମେ ଅଡ଼ିଓ ଆଣନ୍ତୁ, ଅଡ଼ିଓ ଆଣନ୍ତୁ। ଆଇଆଇସି ସାଙ୍ଗରେ କଥା ହେଇକି SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି, କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ, ସିଏ ଯେତେବେଳେ ଆଇଆଇସି କି SDPO କୁ ଫୋନ କଲେ ସେମାନେ ମତେ ଘନ ଘନ ଭାଇ ତାଙ୍କ କଥା କ'ଣ ଟିକେ ବୁଝ, ନହେଲେ ସିଏ ହେଇକି ନା ଯଦି SP ଫେସ୍ପି ଫୋନ କରିଦେବେ ବାର ସମସ୍ୟା ହବ। ମତେ କହିଦେବେ ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ ଇସ୍ତାହି ନେବେ ଏତିକି, ଏମିତି ସେ ସବୁ ଯିଏ କରିଦେବେ। ମୁଁ ଏ କଥା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ, ମୋ ଘର ଦ୍ୱାରା ଆପଣ ଥରେ ସେ ବୁଲିକି ଦେଖିକି ଯାଆନ୍ତୁ, ସେ ଚାକିରି ଖଣ୍ଡେ କହିଲେ ଯେ ମୋତେ ତଳି ସଘାଟା ତା ପାଇଁ ହେଇଗଲେଣି। ମା ହଉଛି ପାଗେଳି, କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି, ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ ହଉଛି, ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଆ ଆଜି ମଲା, ସିଏ ସେଠି ଚିଲଉଛି, ସାମ୍ବାଦିକ ଘନ ଘନ ଆଇଆଇସି କି ଫୋନ କରୁଛନ୍ତି, ଏଇ ଏଇନା ଶବ ପୋଡ଼ା ସଇଲା ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ଏଇଟା ପୋଷ୍ଟମର୍ଟମ କଲେ କି? 70,000 ଟଙ୍କା ଆଉ କ'ଣ ପ୍ରମାଣ ଦରକାର ପୁଲିସକୁ ଯେ ହାତ ବାନ୍ଧି ବସିଛନ୍ତି?